ଆସ ଶୁଣିବା। ଏ କାହାଣୀ ବୁଝିଥିଲେ ଉପାୟ ମିଳେ ଥରେ। ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘା ହାଜର ହୋଇଗଲା। ହାଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୋ ଦାନ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନକୁ ବଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ଜୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି ଦେଖିଲା। ଅନ୍ଧାରରେ ଆଖ ଦୁଇଟି ଚିକ୍ ଚିକ୍ କାରছে। ଗ୍ୟାର୍କୁ ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧିବ। ଏକ ସିଂହ ଦିଟା ଗୋଜା ଏକ ସିଂହରେ ଗଛକୁ ଭାଙ୍ଗେ। ଦ୍ୱିତୀୟ ସିଂହରେ ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ ତୋତେ 10ଟା ସିଂହ ଆଣିବୁ କହିଥିଲି, ତୁ କ'ଣ 5ଟା ଆଣିଛୁ? ଆସ ତୋତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏ ସିଂହଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜ ଜୀବନ ବଞ୍ଚାଇ ପାରିଲା।